ନମସ୍କାର। ଆଜି ଏକ ଛୋଟ ଗୀତ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ମୁଁ ଜଣେ ଶିକ୍ଷକ ଆଶାୟୀ, ଆଉ ଏଇଟା କେବଳ ଗୋଟେ ଗୀତ ନୁହଁ, ଏଇଟା ପ୍ରତି ଶିକ୍ଷକ ଆଶାୟୀ ହୃଦୟର କଥା। ସେ ହୃଦୟର କଥାକୁ ମୁଁ ଗୀତ ମାଧ୍ୟମରେ ସରକାରଙ୍କ ନିକଟରେ ଜଣାଇବାକୁ ଚାହୁଁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର, ଶୁଣିବା ହେଉ ଗୁହାରି ସିଟି ପିଲାଙ୍କର, ଶୁଣିବା ହେଉ ଗୁହାରି ସିଟି ପିଲାଙ୍କର। ସିଟି କରି ଆମେ ହେଲୁ ବେକାରୀ, ନିଯୁକ୍ତି ନାହିଁ କି ନାହିଁ ଚାକିରି। କେତେ ଯେ ରହିବୁ ଅପେକ୍ଷା କରି, ଚାହିଁବୁ ଏମିତି ଭକୁଆ ପରି। ଯଦି ଏମିତିକା ହେବ ଆଖି ଲୁହ ଯେ ପଡ଼ିବ, ଯଦି ଏମିତିକା ହେବ ଆଖି ଲୁହ ଯେ ପଡ଼ିବ। ଆଖି ଲୁହେ ଭାସିଯିବ ଗାଦି ତୁମର, ଆଖି ଲୁହେ ଭାସିଯିବ ଗାଦି ତୁମର। ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର, ଶୁଣିବା ହେଉ ଗୁହାରି ସିଟି ପିଲାଙ୍କର, ଶୁଣିବା ହେଉ ଗୁହାରି ସିଟି ପିଲାଙ୍କର। ଆମେ କି ତୁମର ସାବତ ପୁଅ, କାହିଁକି କର ଯେ ଏତେ ଅନ୍ୟାୟ। କେବେ ଯେ ଖୋଲିବ ତୁମର ଆଖି, ଦୁଃଖ ସବୁ ଆମ ପାରିବ ଦେଖି। କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ତୁମେ ଉଠ ସରକାର, ଶିକ୍ଷା ବ୍ୟବସ୍ଥା ଯେ ଦେଖ